21 नंबर प्रश्न रहितला कि गुंडीचा मंदिर रे केते दिन रुहंती ठाकुर एमारा सठिक उत्तर होची 7 एवं एई सठिक उत्तर देछंती मोनालिसा साहू बलांगीर एवं से खिमजी तरफरु एक गोल्ड कॉइन मध्य जितिछंती तेन तांकर एई अवसर रे कोन रहइबो प्रतिक्रिया तांग सतर आलोचना करिया पय रहिछन हम प्रतिनिधि तरुण रहिछंती तरुण मोनालिसा मैडम को अनेक अनेक शुभेच्छा जणेबे कारण से गोल्ड वेन जितिछंती खिमजी तरफरु एवं अर्गस एवं खिमजी रो मिलित अनुकूल रे जो प्रतियोगिता टी आरंभ होइतला रथयात्रा अवसर रे से 21 नंबर प्रश्न ବଲାଙ୍ଗୀର ତୁଳସୀନଗର ଗୃହିଣୀ ମୋନାଲିସା ସାହୁ ସଠିକ ଉତ୍ତର ଦେଇ ଖିମଜି ଏବଂ ଅର୍ଗସର ମିଳିତ ପ୍ରୟାସରେ ଯୋଉ ସୁନା ଉପହାର ଆମେ ତାଙ୍କୁ ପ୍ରଦାନ କରିବା ଏବଂ ତାଙ୍କଠାରୁ ଆମେ ଜାଣିବା ଯେ କେମିତି ଆଶା କରିଥିଲେ ସେ ଗୋଲ୍ଡ କଏନ୍ ଜିତିବା ପାଇଁ ପ୍ରଥମେ ତାଙ୍କୁ ଦେବା ଯେ କଣ କହିବେ ଆପଣ କେତେ ଆଶା ରଖିଥିଲେ ଯୋଉ ଜିତିବା ରଥଯାତ୍ରା ଦେଖିବା ସହ ଏବେ ଗୋଲ୍ଡ କଏନ୍ ଜିତିଲେ କେମିତି ନିଜର ଖୁସି ଜାହିର କରିବେ ବହୁତ ଖୁସି ଲାଗୁଛି ଖୁସିର ତ ଏକ୍ସପ୍ରେସନ କରି ହଉନି ଯାହା ହେଲେ ପ୍ରତିଯୋଗିତା ହଉଛି ଏବଂ ପାର୍ଟିସିପେଟ ପ୍ରକ୍ରିୟା ଯେମିତି ଥିଲା କେମିତି ଜାଣିଲେ କାହାଠୁ ଜାଣିଲେ ତାପରେ ଫେସବୁକ ରେ ବି ଦେଖୁଥିଲି ତ ଏମିତି ଗୋଟେ ରଥଯାତ୍ରାର ଅବସରରେ ଗୋଲ୍ଡ କଏନ୍ କଣ୍ଟେଷ୍ଟ ଜାଣିଲି ଲାଇକ୍ କରିଥିଲି ତ ରଥଯାତ୍ରା ଦିନ ହିଁ ତାପରେ ମୁଁ ଅର୍ଗସ ଆପ୍ଟା ଇନଷ୍ଟଲ କରିକି ଡାଉନଲୋଡ କରିକି ତାପରେ ଏପଟୁ ଲାଇଭ ଟେଲିକାଷ୍ଟ ବି ତ ହଉଥିଲା ତ ରଥଯାତ୍ରା କଣ୍ଟେଷ୍ଟର କ୍ୱେଶ୍ଚିନ୍ର ବି ଆନ୍ସର ଦଉଥିଲି ତ ଲକିଲି ମିଳିଗଲା 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେଇକି ବହୁତ ଗୁଡ଼ିଏ ଆନ୍ସର ନହେଲେ ଦେଇଥିଲି ବାକି 21 ନମ୍ବର ତ ମିଳିଛି ଆଉ ନିହାତି ଭାବରେ ଶୁଣୁଥିଲେ ଧନ୍ୟବାଦ ଆପଣମାନଙ୍କୁ ବି ନିହାତି ଭାବରେ ଶୁଣୁଥିଲେ ଯେ ସେ ଯୋଉ ଗୃହିଣୀ ଜଣେ ଏବଂ ଟିଭିରେ ରଥଯାତ୍ରା ଦେଖୁଥିଲେ ଏବଂ ଚେଷ୍ଟା କରୁଥିଲେ ଯେ ସଠିକ ଉତ୍ତର ଦେବା ପାଇଁ ଏବଂ ସେ ଭାଗ୍ୟଶାଳୀ ହୋଇଛନ୍ତି ଯେ ତୁଳସୀ ନଗରର ଏହି ଗୃହିଣୀ ଏବେ ଗୋଲ୍ଡ କଏନ୍ ଜିତିଛନ୍ତି ଅର୍ଗସ ନ୍ୟୁଜ୍ ଦେଖିକି ଏବଂ ସଠିକ ଉତ୍ତର ମଧ୍ୟ ଦେଇଛନ୍ତି ଏବଂ ସେ ମଧ୍ୟ ଖୁସି ଅଛନ୍ତି ଯେ ଅର୍ଗସ ନ୍ୟୁଜ୍ରେ ରଥଯାତ୍ରା ଦେଖିବା ସହ ଗୋଲ୍ଡ କଏନ୍ ଜିତି ପାରିଛନ୍ତି ସେଥିପାଇଁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି।